ବ୍ରାଇଟ୍ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଏଥିରେ କେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ? ଦେଖନ୍ତୁ, ଏଥିରେ ଷଷ୍ଠ ଶ୍ରେଣୀ ରହିଛି ଏବଂ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ ଲେଟରାଲ୍ ଏଣ୍ଟ୍ରି ରହିଛି। ଫର୍ମ ଫିଲ୍ଅପ୍ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିବ, ଏଲିଜିବିଲିଟି ପ୍ରଥମେ ଆମେ ଦେଖିବା। ଫର୍ମ ଫିଲ୍ଅପ୍ କରିବା ପାଇଁ ଆମ କ'ଣ ଏଲିଜିବିଲିଟି ଦରକାର? ଦେଖନ୍ତୁ, ଏଇଥର ଗୋଟିଏ ଖୁସି ଖବର ଆସିଛି। କ'ଣ ନା କ୍ଲାସ୍ ଫିଫ୍ଥର ପିଲାମାନେ ଏବଂ ସିକ୍ସଥ ଯିଏ କଣ୍ଟିନ୍ୟୁ କରୁଛନ୍ତି ଏ ବର୍ଷ, କ୍ଲାସ୍ ଫିଫ୍ଥ ଏବଂ ସିକ୍ସଥ, ପଞ୍ଚମ ଏବଂ ଷଷ୍ଠ ଯିଏ ପଢ଼ୁଛନ୍ତି, ସେମାନେ ମଧ୍ୟ ଷଷ୍ଠ ପାଇଁ ଆବେଦନ କରିପାରିବେ। ପଞ୍ଚମ ଆଗରୁ ଜାଣିଥିଲେ, ପଞ୍ଚମ ଯାହାର ସରିଛି, ସେମାନେ ଷଷ୍ଠ ପାଇଁ ଆବେଦନ କରିପାରିବେ। ଏବେ ଷଷ୍ଠ ଯେଉଁମାନେ ମଧ୍ୟ ପଢ଼ୁଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିପାରିବେ। ତ ଦେଖ ପିଲାମାନେ, ତା ପାଇଁ ଆମକୁ କ'ଣ ରହିଛି, ଏଜ୍ ଗୋଟେ ଲିମିଟ୍ ରହିଛି। ଯାହାର ଏଜ୍ 1 ଏପ୍ରିଲ 2012 ଠାରୁ 1 ଏପ୍ରିଲ 2014 ମଧ୍ୟରେ ହେଇଥିବ, ସେଇ ପିଲାମାନେ କ୍ଲାସ୍ ଷଷ୍ଠ ଶ୍ରେଣୀ ପାଇଁ ସେମାନେ ଆବେଦନ କରିପାରିବେ। ବୁଝା ପଡ଼ିଲା ପିଲାମାନେ? ତ ଦେଖ, ଏବେ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ସେହିପରି କିଛି ଏଲିଜିବିଲିଟି ରହିଛି ଏଜ୍ର। ସପ୍ତମ ଶ୍ରେଣୀର ପିଲାମାନେ, ଯେଉଁମାନେ ଏବେ ଷଷ୍ଠ ଶ୍ରେଣୀ ପଢ଼ୁଛ, ସପ୍ତମ ଶ୍ରେଣୀ ପାଇଁ ଏକ୍ଜାମ୍ ଦେବ, ଏଣ୍ଟ୍ରାନ୍ସ ଦେବ, ସେମାନଙ୍କ କ'ଣ ଏଜ୍ ଲିମିଟ୍ ରହିଛି? 1 ଏପ୍ରିଲ 2011 ଠାରୁ 1 ଏପ୍ରିଲ 2013 ମଧ୍ୟରେ ହୋଇଥିବା ଦରକାର ସେମାନଙ୍କ ଡେଟ୍ ଅଫ୍ ବାର୍ଥ। ସେହିପରି ଅଷ୍ଟମ ଶ୍ରେଣୀ ମଧ୍ୟ ରହିଛି। ଯେଉଁମାନେ ସପ୍ତମ ଶ୍ରେଣୀ ପଢ଼ୁଛନ୍ତି, ଅଷ୍ଟମ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ପାଇଁ ମଧ୍ୟ ଏଜ୍ ଲିମିଟ୍ ରହିଛି 1 ଏପ୍ରିଲ 2010 ଠାରୁ 1 ଏପ୍ରିଲ 2012 ମଧ୍ୟରେ ଥିବାକୁ ପଡ଼ିବ ତାଙ୍କର ଏଜ୍ ବା ଡେଟ୍ ଅଫ୍ ବାର୍ଥ। ସେହିପରି ଅଷ୍ଟମ କ୍ଲାସ୍, ଅଷ୍ଟମ ଶ୍ରେଣୀ ପିଲାମାନେ, ନାଇନ୍ଥ କ୍ଲାସ୍ ପାଇଁ ଯେଉଁମାନେ ଦେବେ, ନବମ ଶ୍ରେଣୀ ପାଇଁ ଯେଉଁମାନେ ଦେବେ, ସେମାନଙ୍କର ଏଜ୍ କ୍ରାଇଟେରିଆ ରହିଲା 1 ଅପ୍ରିଲ 2009ରୁ 1 ଅପ୍ରିଲ 2011 ମଧ୍ୟରେ ହୋଇଥିବା ଦରକାର। ତ ପିଲାମାନେ, ଆଦର୍ଶ ବିଦ୍ୟାଳୟର ଏବେ ଫର୍ମ ଫିଲ୍ଅପ୍ ପାଇଁ କ'ଣ ଦରକାର, ଏବେ ଆମ ଦେଖି ନିଅନ୍ତୁ। ଫର୍ମ ଫିଲ୍ଅପ୍ ପାଇଁ ସର୍ବପ୍ରଥମେ ଆପଣଙ୍କ ଗୋଟିଏ ଫଟୋ ଦରକାର। ତାପରେ ଆପଣଙ୍କ ଆଧାର କାର୍ଡ଼ ଦରକାର, ଆପଣଙ୍କର ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଦରକାର ଏବଂ ଆପଣଙ୍କର ଆଉ ଆପଣଙ୍କ ପ୍ୟାରେଣ୍ଟସ୍ କାହାର ବି ହଉ, ଯାହାର ବି ଗୋଟିଏ ଫାଦର ହଉ କିମ୍ବା ମଦର ହଉ, ତାଙ୍କ ସିଗ୍ନେଚର୍ ଦରକାର। ତ ପିଲାମାନେ, ଜାଣିଲ କ'ଣ କ'ଣ ଦରକାର? ମୁଁ ଆଉ ଥରେ କହିଦେଉଛି। ଗୋଟିଏ ଫଟୋ ନେଇକି ଯିବ ଏବଂ ତୁମର ଏବଂ ତୁମ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଧରିକି ଯିବ ଏବଂ ଗୋଟିଏ ବ୍ଲାଙ୍କ ପେଜ୍ରେ ବା ଖାଲି କାଗଜ, ଧଳା କାଗଜରେ ତୁମର ସିଗ୍ନେଚର୍ କରିଥିବ ସେଥିରେ, ଆଉ ତୁମ ବାପାର କିମ୍ବା ମାଆଙ୍କର ସିଗ୍ନେଚର୍ କରି ନେଇଥିବ। ଆଉ ନେଇକି ପାଖ ନିକଟସ୍ଥ କମ୍ପ୍ୟୁଟର ଦୋକାନକୁ ଯାଇ ସେଠି କହିବ, ଆଦର୍ଶ ବିଦ୍ୟାଳୟର ଫର୍ମ ଫିଲ୍ଅପ୍ କରିଦେବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବାର ଥିଲା କି ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ଆସିଯାଇଛି ଏବଂ ତୁମେମାନେ ଯାଇ ଫର୍ମ ଫିଲ୍ଅପ୍ କରିପାର। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।